ହେ ଏଭ୍ରିୱାନ୍, ଆପଣଙ୍କ ପ୍ରିୟ ସୁରେଶ। ଆଜି ମୁଁ ନୂଆ ଗୋଟେ ବ୍ଲଗ୍ସ ଦେଖେଇବି। ଆଜି ଏଠାରେ ଆମେ ସମସ୍ତେ ଅଛୁ, ଆମର ଭଣଜାମାନେ ଆଉ ଏ ଚିଆଁମାନଙ୍କୁ ଆମେ ତ ନିଶ୍ଚୟ ବିଦାୟ ଦେବା ନା। ତେଣୁକରି ଆମେ ବର୍ତ୍ତମାନ ଆମେ ସବୁ କିଛି ସୌନ୍ଦର୍ଯ୍ୟର ପରିପୂର୍ଣ୍ଣତା ଦେଖାଇବେ। ଆଜି ମୁଁ ସେହି ଗଜପତି ଜିଲ୍ଲାର ଆଲିଗଣ୍ଡା ଗ୍ରାମରେ ସେହି ଦୃଶ୍ୟ, ମାମାରିଆଙ୍କ ଷ୍ଟାଚ୍ୟୁ, ମାମାରିଆଙ୍କ ତୀର୍ଥ ସ୍ଥାନ ଦେଖାଇବା ପାଇଁ ମୁଁ ଯିବି ଆଜି। ଆଜି ଆମେ ଚାଲ, ଆମେ ଚାଲ ଯିବା ଆମେ। ଏଇଟା ଅଛି ଆମେ ତିନି ଜଣ। ଏଇଟା ଅଛି ସେଇ କର୍ଚବାଡ଼ି। କର୍ଚବାଡ଼ି ପରେ ଆସିବ ଅଡ଼ବା। ଅଡ଼ବା ଜାଗାରେ ଏଇଟା ହେଉଛି ସେହି ହାଇସ୍କୁଲ ଫିଲ୍ଡ। ଆଉ ଏଇଟା ହେଉଛି ସେହି ବସଷ୍ଟାଣ୍ଡ, ବସଷ୍ଟାଣ୍ଡ, ଅଡ଼ବା ବସଷ୍ଟାଣ୍ଡ ଲୋକେସନ୍ ଦେଇକି ଆସିବ ଗଜପତି ଜିଲ୍ଲାର। ଏଇଟା ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ ବୁଲିଲା ପରେ ଆମେ ଯିବା ସେହି। ହେ ଏଭ୍ରିୱାନ୍, ଆପଣଙ୍କ ପ୍ରିୟ ସୁରେଶ। ଆଜି ମୁଁ ଫାଇନାଲି ସେହି ଆଲିଗଣ୍ଡା ଗ୍ରାମର ସେ ମା ମାରିଆଙ୍କ ଠାରେ ସ୍ଥାନରେ ପହଞ୍ଚି ସାରିଛି। ଆଜି ସମସ୍ତେ ଦେଖିପାରୁଛୁ, ଏଇଟା ହେଉଛି ସେହି ମା ମାରିଆଙ୍କ ଷ୍ଟାଚୁ ଭଙ୍ଗା ଯାଇଛି, ଯୀଶୁଙ୍କର ଷ୍ଟାଚୁ ଭଙ୍ଗା ଯାଇଛି। ଆଉ ଦେଖିପାରୁଛୁ ସମସ୍ତେ, ଆମର ଓଡ଼ିଶାରେ ଯଦି ଏମିତି ହେବ, ଆମେ କିଛି ହିଁ ଏଇଠାରେ ବିଶେଷ କରି ଡେଭଲପ୍ ହେଇପାରିବ ନାହିଁ। ତେଣୁକରି ସବୁ ଜାଗାରେ ଆମେ ସମସ୍ତେ ଏକତ୍ରିତ ହୋଇ ରହିବା। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ ସମସ୍ତେ ଏକତ୍ରିତ ହେବା ନା, ଦେଶଟାକୁ ଆମେ ବଢ଼େଇବା ଆଉ ରାଜ୍ୟଟା ଆମେ ପୁରା ସମ୍ପୂର୍ଣ୍ଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇ ସୁନ୍ଦରରେ ପରିପୂର୍ଣ୍ଣ କରିପାରିବା। ଆଜି ମଧ୍ୟ ସେହି ଜାଗାରେ ଆମେ ଆଲିଗଣ୍ଡରେ ପହଞ୍ଚି ସାରିଛୁ। ଅତି ସୁନ୍ଦର ମନୋହର ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଜି ମାମାରିଆଙ୍କ ଷ୍ଟାଚ୍ୟୁ ବନା ହିଁ ଏଇଠି ସେହି ଘରେ ରଖାହେଇଛି। ଦେଖୁଛୁ, ଏଇଟା ମାମାରିଆଙ୍କର ଘର ପାଇଁ। ଆଉ ଏଇଠି ସମସ୍ତେ ହଜାର ହଜାର ଲୋକ ଭିଡ଼ରେ, ଯାତ୍ରୀମାନେ ଏବଂ ସମସ୍ତେ ଭକ୍ତମାନେ ଆସନ୍ତି, ପ୍ରାର୍ଥନା କରନ୍ତି। ଦେଖ ସେଇ ମାମାରିଆଙ୍କର ଦୃଶ୍ୟ ଆଉ ଏଇ ସେଇ ଜାଗା। ଆଉ ଅତି ସୁନ୍ଦର ଲାଗେ ଦେଖିବା ପାଇଁ, ଭକ୍ତି ପ୍ରୀତି ଲାଗେ। ଆଜି ମୁଁ କହିବାକୁ ଗଲେ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ, ଆଜି ଦେଖିବା ପାଇଁ ଅନେକ ଲୋକମାନଙ୍କର ମନରେ ଉତ୍କଣ୍ଠା ମାରୁଛି। ମୁଁ ନିଶ୍ଚୟ ଦେଖାଇ ଦିଅ, ଦେଖାଇ ଦିଅ କହୁଥିଲେ, କିନ୍ତୁ ମୁଁ ଆଜି ଫାଇନାଲି ପହଞ୍ଚି ସାରିଛି। ଆଜି ଏହି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଭରା କୀର୍ତ୍ତିମୟ ଏହି ଜାଗାରେ ମୁଁ ଆଜି ନିଜକୁ ଗର୍ବ କରୁଛି। ଆଜି ମୁଁ ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ପାରୁଛି। ଆଜି କହିବାକୁ ଗଲେ ଏଇଠି ମୁଁ ଗୋଟେ ଦିନ ବିଶାଖାପାଟଣା ଯାଇଥିଲି, ସେହି ଜାଗାରେ ଦେଖିଥିଲି, କିନ୍ତୁ ମୁଁ ଆଜି ସେକେଣ୍ଡ ବିଶାଖାପାଟଣା କହିଲେ ଅତ୍ୟୁକ୍ତି ହେବନି, ସେମିତି ପରି ଲାଗୁଛି ମୋତେ। ବଟ୍ ଏହିଠାରେ ବହୁତ ସୁନ୍ଦର ମାମାରିଆଙ୍କ ଷ୍ଟାଚ୍ୟୁ ବନା ହେଇକି, ପ୍ଲେସ୍ ସୁନ୍ଦର ବନା ହେଇକି, ଆଜି ମୁଁ ସେ ବିଶାଖାପାଟଣାରେ ଅଛି କଲା ପରି ଲାଗୁଛି। ତେଣୁକରି ଆଜି ମୁଁ ବହୁତ ଗର୍ବ କରେ ମୋର ଆଲିଗଣ୍ଡା ଗ୍ରାମକୁ। ଆଜି ମୁଁ ଅବଶ୍ୟ ମୁଁ ଅଲଗା ଡିଷ୍ଟ୍ରିକ୍ଟ, ବଟ୍ ହେଲେ ମଧ୍ୟ ମୁଁ ଆସିକି ମୁଁ ବହୁତ ଫିଲ୍ କରିପାରୁଛି। ତେଣୁକରି thank you all of you, ମୋତେ ସପୋର୍ଟ କରୁଛ। ଆଉ ଆଜି ମୋର ସେହି ଏଇଠି ଚର୍ଚ୍ଚ, ସେଇ ଜାଗା। ଆଜି ମୁଁ ନିଶ୍ଚୟ ଆଲିଗଣ୍ଡା ପାଇଁ ମଧ୍ୟ ଆଉ ଗୋଟେ ସୁନ୍ଦର ବ୍ଲଗ୍ସ ବନେଇବି। ନିଶ୍ଚୟ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିବି ତାହା। ଆଜି ମା ମାରିଆଙ୍କର ସେହି ଷ୍ଟାଚ୍ୟୁ ଆଜି ପ୍ରାର୍ଥନା କଲା ପରେ ବହୁତ ଭଲ ଲାଗିଲା। ଆଜି ସମସ୍ତଙ୍କର ଏଠାରେ କ୍ୟାଣ୍ଡେଲ୍ ଜଳାଇ ସମସ୍ତ ସମସ୍ତଙ୍କ ପାଇଁ, ଆମ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ସେଇ ମାମାରିଆଙ୍କ ଜାଗାରେ ଅଳିଆ ଆବର୍ଜନା ନ ହେବା ପାଇଁ ଏଠି ଡଷ୍ଟବିନ୍ ରଖାଯାଇଛି। ଗାଇସ୍, ଏଇଟା ସମସ୍ତେ ୟୁଜ୍ କରିପାରିବ। ଏଇଟା ମାମାରିଆଙ୍କର ଜାଗାରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ନିଟ୍ ଆଣ୍ଡ କ୍ଲିନ୍ ସହିତ ସମସ୍ତ ପରିବେଶକୁ ପୁରା ସଫାସୁତୁରା ରଖିବା ପାଇଁ, ଆଜି ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିବା, ଚେଞ୍ଜିଂ ହେବା ପାଇଁ ଆଜି ବି ସେ ମାମାରିଆଙ୍କ ଷ୍ଟାଚ୍ୟୁ ଏବଂ ବନାଇଛି ଏଠାରେ ବିଶାଖାପାଟଣା ପରି ଲାଗୁଛି। ତେଣୁକରି ଆଜି ଆମେ ସମସ୍ତେ ଏଠାରେ ଆସନ୍ତି, ପ୍ରାର୍ଥନା କରନ୍ତି। ଆସ, ଆପଣମାନେ ମଧ୍ୟ ଆସନ୍ତୁ, ପ୍ରାର୍ଥନା କରିବେ ଆଣ୍ଡ ସମସ୍ତଙ୍କ ଜୀବନକୁ ଚେଞ୍ଜିଂ କରିବା, ହେ ନା ଭାଇ ଆଉ ଫ୍ରେଣ୍ଡସ୍ ମାନେ? ଆଜି ସମସ୍ତଙ୍କର ଖୁସିର ଲହରୀ ଆପଣମାନଙ୍କ ଜୀବନରେ ଫୁଟୁ, ଆପଣଙ୍କ ପରିବାର ମଧ୍ୟ ଫୁଟୁ। ଆଜି ମୁଁ କିଛି ସନ୍ଦେଶ ନେଇ ତୁମର ଆପଣମାନଙ୍କ ଠାରେ ପହଞ୍ଚି ପାଇଛି। Thank you all of you. Bye. Bye bye.